ଭାଇ, ଏଇ ଛୋଟ କ୍ରିଏଟରଟାକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିବ, ମୁଁ କେବେ ବି ଭାବିନଥିଲି। ସୋ ଗାଇଜ, ମୁଁ ଦୋକାନରେ ପହଞ୍ଚିକି ବରା, ଆଳୁଚପ ଆଉ ବୁଟ ବରାକୁ ଛାଣି ଦେଇଥିଲି। ତାପରେ ଆମର ଜଣେ ସାନ ଭାଇ ଆସିକି ପହଞ୍ଚିଲା। କହିଲା, "ଭାଇ, ମୋର ଦିଟା ଆଟମ ବମ୍ ପକେଇ ଦିଅ।" ତାପରେ ଆଜି ବ୍ରହ୍ମା ହେରିକା ଆମର ଟିକେ ଜଲ୍ଦି ପଳେଇ ଆସିଛନ୍ତି, କାହିଁକି ନା ସେଦିନ ତାଙ୍କର ବହୁତ ଲେଟ୍ ହେଇଯାଇଥିଲା। କଣ କରିବି ଭାଇ, ଆମେ ହେଲୁ ଦୁଇ ଜଣ ଆଉ ଆମେ ଦୁଇ ଭାଇ ଯେତିକି ପାରୁଛୁ, ସେତିକି ହିଁ କରୁଛୁ। ଗୋଟେ ଦୋକାନକୁ ସମ୍ଭାଳିବା କେତେ କଷ୍ଟ, ସେଇଟା ଯେ ଦୋକାନ ଦେଇଛି ସେ ହିଁ ଜାଣିଛି। ମୁଁ କିନ୍ତୁ ବହୁତ ଖୁସି ଯେ ମୋ କଷ୍ଟମର ଭାଇମାନେ ମତେ ବହୁତ କୋଅପରେଟ କରନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି। କିନ୍ତୁ ତଥାପି ତା ଭିତରେ ଏମିତି କିଛି ଭାଇମାନେ ଅଛନ୍ତି, ଯିଏକି 2 ମିନିଟ୍ ଠିଆ ହେବା ପାଇଁ ବି ତାଙ୍କ ପାଖରେ ଟାଇମ ନାହିଁ। ଭାଇ, ଆଜିକା ଦୁନିଆରେ ଥଣ୍ଡା ଜିନିଷ ଖାଇବାକୁ କେହି ବି ପସନ୍ଦ କରନ୍ତିନି। ମୁଁ ନିଜେ ବି ପସନ୍ଦ କରେନି। ତେଣୁ ମୁଁ କୌଣସି ବି ଜିନିଷ ଆଗରୁ ଛାଣିକି ରଖେନି, କାରଣ ଦୋକାନରେ ଉଠା ପକା ଅଛି। କେତେବେଳେ ବେପାର ହବ ତ କେତେବେଳେ ହବନି। ହୁଏତ ଆପଣ ମାନେ ଭିଡିଓଟାକୁ ସ୍କିପ୍ କରିଦେବେ, ହେଲେ ମୁଁ ଯୋଉଟା କହୁଛି ସେଇଟା ସତ କି ନା ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରିକି ଯିବେ। ଭାଇ, ଆଜିକା ଦୁନିଆରେ ଟଙ୍କା ପଇସାଠୁ ବି ଯଦି କିଛି ବଡ ଅଛି, ସେଇଟା ହେଉଛି ଭଲ ପାଇବା, ଯୋଉଟା ଆଜି ଆପଣମାନଙ୍କଠୁ ମତେ ମିଳିଛି। ଆଜିର ଭିଡିଓ ଟିକେ ଇମୋସନାଲ ହେଇଗଲା। ହୁଏତ ଏ ଭିଡିଓଟା ଏତେ ଭ୍ୟୁଜ ନ ଯାଇପାରେ, କିନ୍ତୁ ଏ ଭିଡିଓଟା ଦିନେ ନା ଦିନେ ମୁଁ ଦେଖିକି ନିଶ୍ଚୟ ମେହସୁସ କରିବି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟକୁ। ଯଦି ଆମ ମିନି ବ୍ଲଗ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାରଣ ସେଇଟା ହିଁ ମୋ ପାଇଁ ଗୋଟେ ମୋଟିଭେସନ, ମତେ ଆଗକୁ ବଢିବାକୁ ପ୍ରେରଣା ଦିଏ। ରହିଲି, ଜୟ ଜଗନ୍ନାଥ।